हाय स्टूडेंट्स, माय नेम इज शुभम कुमार। मुझे तुम मन पे नहीं आई छी दशम क्लास रे विद्युत विषय रे नुवा के वीडियो। आज हम कोन जानिबा, आज हम जने प्रतिरोध मानकर संयोग। तनु प्रतिरोध मानकर संयोग पढिया पूर्व फर्स्ट जान रखो प्रतिरोध का का जे रिवीजन कर दू। प्रतिरोध माने प्रतिरोध होउ छी कोन, गोटे वस्तुर गुण बा तार प्रॉपर्टी। जेमती गोटे वस्तुर वस्तुत्व तो अछि, तार ओजन अछि, तार गोटे रंग अछि, तार बर्ण अछि, ठीक से भली गोटे वस्तुर ପ୍ରତିରୋଧ ମଧ୍ୟ ଅଛି। ତାକୁ କ'ଣ କହନ୍ତି, ବିଦ୍ୟୁତ ପ୍ରତିରୋଧ କହନ୍ତି, ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସ କହନ୍ତି। ତାହେଲେ ପ୍ରତିରୋଧ କହିଲେ ବୁଝିଗଲେ, ସେଟା ହେଉଛି ଏକ ବସ୍ତୁର ଗୁଣ। ଆମେ ପ୍ରତିରୋଧ କେମିତି ସିମ୍ବଲ ଦ୍ୱାରା ଦେଖୁ, ଆମେ ପ୍ରତିରୋଧ କେମିତି ସିମ୍ବଲ ଦ୍ୱାରା ଦେଖୁ ନା, ଆମେ ତାକୁ ଏମିତି ସିମ୍ବଲ ଦ୍ୱାରା ଦେଖୁ। କେମିତି ଦେଖୁ ନା, ଏମିତି ସିମ୍ବଲ ଦ୍ୱାରା ଦେଖୁ। ଏବେ ବୁଝିପାରୁଥିବ, ତମେ ଯେକୌଣସି ଏକ ବସ୍ତୁର ପ୍ରତିରୋଧ ହଉ, ସେ ଏକ ବଲ୍ବ ହଉ, କି ସେ ଏକ ହିଟର ହଉ, ସେ ଏକ ଗ୍ରାଇଣ୍ଡର ହଉ, କି ସେ ଏସି ହଉ, କି ସେ ଫ୍ୟାନ୍ ହଉ, କି କିଛି ହଉ, ସବୁ ସମସ୍ତ ବସ୍ତୁର ପ୍ରତିରୋଧ ଥାଏ। ପ୍ରତିରୋଧକୁ ଆମେ କେମିତି ଦେଖୁ, ତେଣୁ ସେ ବଲ୍ ବଲ୍ ହେଲା କି ଏମିତି ଫ୍ୟାନ୍ ହେଲା, ସେ ଏମିତି ଚିତ୍ର ନ କରି ତାର ପ୍ରତିରୋଧକୁ ଏମିତି ସିମ୍ବଲ ଦ୍ୱାରା ଲେଖାଯାଏ। ଯଦି ଏମିତି ସିମ୍ବଲ ଦିଆହେଇଛି, ତାହେଲେ ଆମେ ଜାଣିବା ଯେ ସେଇ ଜାଗାରେ ଗୋଟେ କିଛି ଗୋଟେ ବସ୍ତୁ ଅଛି। ତା ମାନେ ମୁଁ ଆହୁରି ଭଲସେ କହିଦଉଛି, ମନେକର ଏଟା ହେଲା ଗୋଟେ ବ୍ୟାଟେରୀ। ଆମେ ଦେଖିଲେ ଯେ ଏଠି କ'ଣ ହେଉଛି ନା, ଏମିତି ଏମିତି ଗୋଟେ ଚିହ୍ନ ହେଇଛି। ତା ମାନେ ଆମେ ଜାଣିବା କ'ଣ, ଏ ବ୍ୟାଟେରୀ ସହିତ କୌଣସି ଗୋଟେ ଉପକରଣ ଲାଗିଛି ବା କୌଣସି ଗୋଟେ ଯନ୍ତ୍ର ଲାଗିଛି। ସେ ଯନ୍ତ୍ର ଚିତ୍ର ନ କରି ଏମିତି ଲାଗିଛି, ଅର୍ଥାତ ଯନ୍ତ୍ରର ଏଇଟା ହେଉଛି ପ୍ରତିରୋଧ। ତା ମାନେ ବ୍ୟାଟେରୀ ସହିତ ଗୋଟେ ପ୍ରତିରୋଧ ଲାଗିଛି। ପ୍ରତିରୋଧ କହିଲେ ଗୋଟେ କୌଣସି ଯନ୍ତ୍ର ଲାଗିଛି, ଆଉ ସେ ଯନ୍ତ୍ର ପ୍ରତିରୋଧକୁ ଆମେ ଏମିତି ସିମ୍ବଲ ଦ୍ୱାରା ଦେଖୁ। ଠିକ ଅଛି, ଏବେ ବୁଝିପାରୁଛ, ପ୍ରତିରୋଧ କିଛି ବି ହେଇପାରେ, 1 ଓମ୍ ହେଇପାରେ, 2 ଓମ୍ ହେଇପାରେ, 3 ଓମ୍ ହେଇପାରେ। ଆଉ ସେଟା କେମିତି ଆମେ ଜାଣିବା, ଆମେ ଯୋଉ ପଢ଼ିଥିଲେ ଭି ଇଜ୍ ଇକ୍ୱାଲ୍ ଟୁ ଆଇଆର୍, ଓମ୍ଙ୍କ ନିୟମ, ସେଇ ନିୟମରୁ ଜଣାପଡ଼େ ପ୍ରତିରୋଧ କେତେ, ପ୍ରତିରୋଧ ହେଲା ଭି ବାଇ ଆଇ। ତା ମାନେ ଗୋଟେ କୌଣସି ବସ୍ତୁର ବିଭବାନ୍ତର ଆଉ ସେଥିରେ ପ୍ରବାହିତ ବିଦ୍ୟୁତ ସ୍ରୋତକୁ ଯଦି ଆମେ ହରିଦେବା, ତାହେଲେ ପାଇବା ସେଇ ବସ୍ତୁର ପ୍ରତିରୋଧ। ଠିକ ଅଛି, ଏବେ ଆମେ କ'ଣ ଜାଣିବା ନା, ଆଜି ପ୍ରତିରୋଧ ମାନଙ୍କର ସଂଯୋଗ। ପ୍ରତିରୋଧ ମାନଙ୍କର ସଂଯୋଗ ମାନେ ବହୁତ ଗୁଡ଼ାଏ ପ୍ରତିରୋଧକୁ ଆମେ ମିଶେଇବା। ତା ମାନେ ମନେକର ଗୋଟେ ଲାଇଟ୍ ଅଛି, ଆଉ ଗୋଟେ ଲାଇଟ୍, ସେ ଲାଇଟ୍କୁ ଆମେ ପରସ୍ପରକୁ ଯୋଡ଼ିଦେବା, ଯୋଡ଼ିଦେଲା ପରେ କ'ଣ ହବ ଦେଖିବା, ସେଇଟା ହେଉଛନ୍ତି ପ୍ରତିରୋଧ ମାନଙ୍କର ସଂଯୋଗ। ତା ମାନେ ଆମ ପାଖରେ ମନେକର ଏଠି ଗୋଟେ ଲାଇଟ୍ ଅଛି, ଏଠି ଆଉ ଗୋଟେ ଲାଇଟ୍ ଅଛି, ସେ ଦୁଇଟା ଲାଇଟ୍କୁ ଯଦି ଆମେ, ଏଇଟା ହେଲା ତାର ଗୋଟେ ଅଗ୍ର, ଇଏ ହେଲା ତାର ଦୁଇଟା ଅଗ୍ର, ଇଏ ଗୋଟେ ଅଗ୍ର, ଇଏ ଗୋଟେ ଲାଇଟ୍ର, ଏ ଲାଇଟ୍ର ସି ଦି, ଯଦି ଗୋଟେ ଅଗ୍ର ଆଉ ଗୋଟେ ଅଗ୍ର ଯୋଡ଼ିଦେବା, ତାହେଲେ ମୋଟ ଉପରେ ତାଙ୍କର ପ୍ରତିରୋଧ କେତେ ହବ ବା ତାଙ୍କର କ'ଣ ହବ ବା ଇଏ ହବ, ସେଇ ବିଷୟରେ ଆଜି ଆମେ ପଢ଼ିବା ଯଦି। ଠିକ ଅଛି, ତାହେଲେ ଏଇଟା କ'ଣ, ଏ ବଲ୍ ଦୁଇଟା ବଲ୍ ଯୋଡ଼ା ହେଇଛି, ମାନେ ଏ ବଲ୍ ଗୋଟେ ପ୍ରତିରୋଧ ଅଛି, ଏ ବଲ୍ ବି ଗୋଟେ ପ୍ରତିରୋଧ ଅଛି, ମାନେ ଦୁଇଟା ପ୍ରତିରୋଧକୁ ଆମେ ଯୋଡ଼ିବା, ଯୋଡ଼ିଲା ଦ୍ୱାରା ଦେଖିବା କ'ଣ ହେଉଛି। ଠିକ ଅଛି, ତେଣୁ ଆଜିର ଟପିକ୍ ହେଲା ପ୍ରତିରୋଧ ମାନଙ୍କର ସଂଯୋଗ। ବୁଝିଗଲା, ତାମାନେ ଆମ ପାଖରେ ଏକାଧିକ ପ୍ରତିରୋଧ ଥିବ, ତାକୁ ଆମେ କେମିତି କ'ଣ ଯୋଡ଼ି ଯାଡ଼ି କଲେ କ'ଣ ନୂତନ ପ୍ରତିରୋଧ ହବ କି କ'ଣ ହବ ସେ ବିଷୟରେ ପଢ଼ିବା। ତାମାନେ ଆମ ପାଖରେ ଏକାଧିକ ପ୍ରତିରୋଧ ଅଛି, ତାମାନେ ଏମିତି ହେଇଗଲା, ଆମ ପାଖରେ ଗୋଟେ ପ୍ରତିରୋଧ ହେଇଗଲା, ଇଏ ଗୋଟେ ପ୍ରତିରୋଧ ହେଇଗଲା, ଇଏ ବି ଗୋଟେ ପ୍ରତିରୋଧ ହେଇଗଲା, ଇଏ ବି ଗୋଟେ ପ୍ରତିରୋଧ ହେଇଗଲା, ଆମର ଅସଂଖ୍ୟ ଅଛି। ଆମେ ତାକୁ ସଂଯୋଗ କରିବା, ଆମେ ତାକୁ ଏମିତି ସଂଯୋଗ କରିପାରିବା କି ଏମିତି ସଂଯୋଗ କରିପାରିବା, କେମିତି ସଂଯୋଗ, କିଛି ବି କରି ସଂଯୋଗ କରିପାରିବା। ତା ମାନେ ଏକାଧିକ ପ୍ରତିରୋଧ ଥିଲେ ଆମେ ତାକୁ ବିଭିନ୍ନ ପ୍ରକାର ଆରେଞ୍ଜ କରି ସଂଯୋଗ କରିପାରିବା। ଏମିତି ବି କରିପାରିବା, କେମିତି ଏମିତି କରିପାରିବା, ଏମିତି କରିପାରିବା, କେମିତି ଆହୁରି ବି ବଢ଼ିଆସେ କରିହେବ, ଏମିତି କରିହେବ, ଏମିତି କରିହେବ, କେମିତି ଏମିତି କରିହେବ। ତା ମାନେ ଆମ ପାଖରେ ଯଦି ଏକାଧିକ ପ୍ରତିରୋଧ ଅଛି ବା 1ରୁ ଅଧିକ ପ୍ରତିରୋଧ ଅଛି, ତାକୁ ଆମେ ବିଭିନ୍ନ ଉପାୟରେ ଆମେ ତାକୁ ଆରେଞ୍ଜ କରିପାରିବା ବା ସଜାଇ ପାରିବା। ତେଣୁ ପ୍ରତିରୋଧ ମାନଙ୍କର ସଂଯୋଗକୁ ବିଭିନ୍ନ ପ୍ରକାର ହେଲେ ମଧ୍ୟ ତାକୁ ସାଧାରଣତଃ 2 ଭାଗରେ ବିଭକ୍ତ କରାଯାଇଛି। କ'ଣ ହେଇଛି, ପ୍ରତିରୋଧ ମାନଙ୍କର ସଂଯୋଗ ବିଭିନ୍ନ ପ୍ରକାର ହେଲେ ମଧ୍ୟ, ବିଭିନ୍ନ ପ୍ରକାର ଆମେ ସଜେଇ ପାରିଲେ ମଧ୍ୟ, ତାକୁ ଟୋଟାଲ ଉପରେ 2 ଭାଗରେ ବିଭକ୍ତ କରାଯାଇଛି। କ'ଣ କରାଯାଇଛି, ଫାର୍ଷ୍ଟ 1 ନମ୍ବର ତ କ'ଣ କହୁଛନ୍ତି, ତାଙ୍କୁ କହୁଛି ପଙ୍କ୍ତି, ତ କ'ଣ କହୁଛି ପଙ୍କ୍ତି କୁହାଯାଉଛି। ଆଉ 2 ନମ୍ବର କ'ଣ କୁହାଯାଉଛି, ସମାନ୍ତରାଳ। କ'ଣ, ଫାର୍ଷ୍ଟ ହେଲା ପଙ୍କ୍ତି, ଦ୍ୱିତୀୟ ହେଉଛି ସମାନ୍ତରାଳ। ପଙ୍କ୍ତି କ'ଣ କହନ୍ତି, ପଙ୍କ୍ତି କହନ୍ତି ସିରିଜ, ପଙ୍କ୍ତି କ'ଣ କହନ୍ତି ସିରିଜ। ଆଉ ଦ୍ୱିତୀୟ ହେଉଛି କ'ଣ, ସମାନ୍ତରାଳ ମାନେ ପାରାଲାଲ, ତାକୁ ଇଂଲିଶରେ କହନ୍ତି। ତା ମାନେ ଫାର୍ଷ୍ଟ ହେଲା କ'ଣ, ଫାର୍ଷ୍ଟ ହେଲା ଆମର ପଙ୍କ୍ତି, ସେକେଣ୍ଡ ହେଲା ସମାନ୍ତରାଳ। ତେଣୁ ଯେତେ ପ୍ରକାର ଆମେ ପ୍ରତିରୋଧ ମାନଙ୍କୁ ସଂଯୋଗ କରିବା, ତାକୁ 2 ଭାଗରେ ବିଭକ୍ତ କରାହେଲା, ଗୋଟେ ହେଲା ପଙ୍କ୍ତି, ଗୋଟେ ହେଲା ସଂଯୋଗ। ଆଉ ଆଜିର ଟପିକ୍ କ'ଣ, ଆଜି ଆମେ କେବଳ ପଙ୍କ୍ତି ସଂଯୋଗ ବିଷୟରେ ପଢ଼ିବା। ତା ମାନେ ଆମ ପାଖରେ ଏକାଧିକ ପ୍ରତିରୋଧ ଥିବ, ତାକୁ ପଙ୍କ୍ତିରେ ଆମେ ସଂଯୋଗ କରିବା, ତାଙ୍କର ସଂଯୋଗଟା ହବ ପଙ୍କ୍ତି। ତାହେଲେ ସେଇଟା କ'ଣ, ସେଇଟା ଆମେ ବୁଝିବା। ପଙ୍କ୍ତି ସଂଯୋଗ କଲେ କ'ଣ ବୁଝିବା ନା, ଆମ ପାଖରେ ଏକାଧିକ ପ୍ରତିରୋଧ ଅଛି। ଏକ୍ଜାମ୍ପଲ, ଇଏ ହେଲା ଗୋଟେ ପ୍ରତିରୋଧ, ଇଏ ହେଲା ଗୋଟେ ପ୍ରତିରୋଧ, ଇଏ ହେଲା ଗୋଟେ ପ୍ରତିରୋଧ, ଏମିତି ଆମ ପାଖରେ ଅସଂଖ୍ୟ ପ୍ରତିରୋଧ ଥାଇପାରେ କି 1ରୁ ଅଧିକ ପ୍ରତିରୋଧ ଅଛି। ଏ ପ୍ରତିରୋଧ ନାଁ ଆମେ ଦେଇଦେଲେ ମନେକର ଆନା R1, ଆନା R2, ଆନା R3, ମାନେ ପ୍ରତିରୋଧ ମାନଙ୍କର ସିମ୍ବଲ ହେଲା R। ଯେହେତୁ 3ଟା ଅଛି, ଏଇଟା R1 ଦେଇଦେଲେ, R2 ଦେଇଦେଲେ, R3 ଦେଇଦେଲେ। R1 କେତୋଟି ଅଗ୍ର ଅଛି, R1 2ଟି ଅଗ୍ର ଅଛି, ସମସ୍ତଙ୍କର 2ଟି ଅଗ୍ର ଥାଏ। ଏ ବି R ଅଛି CD, ଆଉ R ଅଛି EF। ତା ମାନେ ଆମ ପାଖରେ ଏବେ 3ଟି ପ୍ରତିରୋଧ ହେଲା। ସେ 3ଟି ପ୍ରତିରୋଧକୁ ଆମେ କେମିତି ସଂଯୋଗ କଲେ, ତାକୁ କୁହାଯାଏ ପଙ୍କ୍ତି ସଂଯୋଗ ନା, ମନେ ରଖ।
ଯଦି ଗୋଟିକର ମୁଣ୍ଡ ଆଉ ଗୋଟିକର ମୁଣ୍ଡ ସହିତ ଏମିତି କ୍ରମାନ୍ୱୟରେ ଲାଗିଥାଏ ବା କେମିତି ବୁଝେଇ ଦେଉଛି, ଆର ମୁଣ୍ଡ ଆସ ଲାଗିବ, ଆର ମୁଣ୍ଡ ଆସ ଲାଗିବ, ଯଦି ଏମିତି ସଂଯୋଗ ହେଇଥାଏ ଗୋଟିକର ମୁଣ୍ଡକୁ ଆଉ ଗୋଟେ, ଗୋଟେ ପାଖକୁ ଆଉ ଗୋଟେ, ଆଉ ଗୋଟେ ପାଖକୁ ଆଉ ଗୋଟେ, ମାନେ ଗୋଟେର ଶେଷକୁ ଆଉ ଗୋଟେର ପ୍ରଥମ, ଏଇଟା ମନେକର ତା ପ୍ରଥମ ହେଲା, ତାହେଲେ ଏଇଟା ଶେଷ, ଜଣଙ୍କର ଶେଷରୁ ଆଉ ଜଣଙ୍କର ପ୍ରଥମ, ପୁଣି ଆର ଶେଷରୁ ଆଉ ଜଣଙ୍କର ପ୍ରଥମ, ତା ମାନେ ଯଦି ଏଇଭଳି ସଂଯୋଗ ହେଲା, ଆମ ପାଖରେ ତିନୋଟି ଥାଉ, ଚାରିଟି ଥାଉ, ପାଞ୍ଚ ଥାଉ, କେତେ ସଂଖ୍ୟା ବି ଥାଉ, ସେଗୁଡ଼ା ମ୍ୟାଟର କରୁନି, ଜଣଙ୍କର ପଛକୁ ଆଉ ଜଣଙ୍କ ଆଗ, ଯଦି ଏମିତି ସଂଯୋଗ ହେଲା ପ୍ରତିରୋଧ, ମାନେ ଯଦି ଆମେ ଏମିତି ସଂଯୋଗ କଲୁ, ତାହେଲେ ତାକୁ କ'ଣ କୁହାଯିବ, ତାକୁ କୁହାଯିବ ପଙ୍କ୍ତି ସଂଯୋଗ। ପଙ୍କ୍ତି ସଂଯୋଗ ଅନ୍ୟ ନାଁରେ କ'ଣ କୁହାଯାଏ ନା ଧାଡ଼ି, ଧାଡ଼ି ମାନେ ଗୋଟେ ଲାଇନରେ ଅଛନ୍ତି, ଗୋଟେ ଧାଡ଼ିରେ ଅଛନ୍ତି, ତାଙ୍କୁ ତେ ପାଇଁ କୁହାହେଲା ଧାଡ଼ି ସଂଯୋଗ। ତା ମାନେ କ'ଣ, ଇଏ ହେଇଗଲା ଗୋଟେ ପ୍ରତିରୋଧ, ଇଏ ବି ହେଇଗଲା ଗୋଟେ ପ୍ରତିରୋଧ, ଇଏ ହେଇଗଲା ପ୍ରତିରୋଧ, ଇଏ ହେଇଗଲା ଆଉ ଗୋଟେ ପ୍ରତିରୋଧ। ଯଦି ଆମକୁ କୁହାଯାଉଛି ଏଇ ପ୍ରତିରୋଧ ମାନଙ୍କୁ କ'ଣ କର, ପଙ୍କ୍ତିରେ ସଂଯୋଗ କର, ପଙ୍କ୍ତି ମାନେ ଧାଡ଼ିରେ ସଂଯୋଗ କର, ଆମେ କ'ଣ କରିବା ନା ଗୋଟିକର ଶେଷକୁ ନେଇକି ଆଉ ଗୋଟେ ଆରମ୍ଭରେ ଯୋଡ଼ି ଦେବା, ପୁଣି ତାର ଶେଷ ନେଇକି ଆଉ ଜଣଙ୍କ ଆରମ୍ଭରେ ଯୋଡ଼ି ଦେବା, ତାର ଶେଷ ନେଇକି ଆଉ ଗୋଟେ ଆରମ୍ଭରେ ଯୋଡ଼ି ଦେବା। ଯଦି ଏମିତି ପ୍ରତିରୋଧ ମାନଙ୍କୁ ଆମେ ସଂଯୋଗ କଲେ ବା ଯୋଡ଼ିଲେ ତାକୁ କୁହାଯିବ ପଙ୍କ୍ତି ସଂଯୋଗ। ଠିକ ଅଛି, ଏବେ ବୁଝିପାରୁଥିବ ପଙ୍କ୍ତି ସଂଯୋଗ କ'ଣ। ପଙ୍କ୍ତି ସଂଯୋଗ ପଢି ସାରିଲା ପରେ ଏବେ ଆମେ ଗୋଟେ ମେନ୍ ଜିନିଷ ପଢିବା, ସେଟା ହେଉଛି କ'ଣ, ସେଟା ହେଉଛି ସମତୁଲ୍ୟ ପ୍ରତିରୋଧ। କ'ଣ, ପଙ୍କ୍ତି ସଂଯୋଗର ସମତୁଲ୍ୟ ପ୍ରତିରୋଧ। ବୁଝିପାରୁଛ ସମତୁଲ୍ୟ ପ୍ରତିରୋଧ ମାନେ କ'ଣ, ଯେତେବେଳେ ଆମ ପାଖରେ ଗୋଟେ ପ୍ରତିରୋଧ ଅଛି, ମନେକର ସେଟା ହେଲା ଆର୍ ୱାନ୍ ଅଛି ଆମ ପାଖରେ, ଆମ ପାଖରେ ଗୋଟେ ଅଛି ଆର୍ ୱାନ୍, ଆର୍ ୱାନ୍ ଅଛି, ଆମେ ଆଉ ଗୋଟେ ପ୍ରତିରୋଧ ନେଲେ, ତା ନାଁ ଦେଇଦେଲେ ଆର୍ ଟୁ, ତା ନାଁ କ'ଣ ଦେଇଦେଲେ, ତା ନାଁ ଦେଇଦେଲେ ଆର୍ ଟୁ, ଆମେ ଆଉ ଗୋଟେ ନେଲେ, ତା ନାଁ ଦେଇଦେଲେ ଆର୍ ଥ୍ରୀ। ତା ମାନେ ଆମ ପାଖରେ ଭିନ୍ନ ଭିନ୍ନ ପ୍ରତିରୋଧ ଅଛି, ଆମ ପାଖରେ କ'ଣ ଅଛି ଭିନ୍ନ ଭିନ୍ନ ପ୍ରତିରୋଧ, ଇଏ ଗୋଟେ ଅଛି ଆର୍ ୱାନ୍, ଇଏ ଅଛି ଆର୍ ଟୁ, ଇଏ ଅଛି ଆର୍ ଥ୍ରୀ, ଆର ପ୍ରତିରୋଧ ଆର୍ ୱାନ୍, ଆର ପ୍ରତିରୋଧ ଆର୍ ଟୁ, ଆର ପ୍ରତିରୋଧ ଆର୍ ଥ୍ରୀ। ଯଦି ଆମେ ତିନିଟାକୁ ପଙ୍କ୍ତିରେ ସଂଯୋଗ କରିଦେବା, ତା ମାନେ ତିନୋଟି ତାଙ୍କର ଆମ ପାଖରେ ଅଲଗା ଅଲଗା ଥିଲା, ଇଏ ଅଲଗା ଥିଲା, ଇଏ ଅଲଗା ଥିଲା, ଇଏ ଅଲଗା ଥିଲା, ତାକୁ ଆମେ ଯୋଡ଼ିବା, କେମିତି ଯୋଡ଼ିବା, ପଙ୍କ୍ତିରେ ଯୋଡ଼ିଦେବା, ପଙ୍କ୍ତିରେ ମାନେ ଏମିତି ଏମିତି କରି ଯୋଡ଼ିଦେବା। ଇଏ ଥିଲା ଆମର ଆର୍ ୱାନ୍, ଇଏ କ'ଣ ଥିଲା, ଇଏ ଥିଲା ଆମର ଆର୍ ଟୁ, ଇଏ କ'ଣ ଥିଲା, ଇଏ ଥିଲା ଆମର ଆର୍ ଥ୍ରୀ। ଯଦି ପଙ୍କ୍ତିରେ ଯୋଡ଼ିଦେବା ମାନେ ଏମିତି ଯୋଡ଼ିଦେବା, ତାହେଲେ ସେ ଯେଉଁ ମୋଟ ଉପରେ ତାଙ୍କର ପ୍ରତିରୋଧ କେତେ ହେବ, ମାନେ ଆର୍ ଥିଲା ଆର୍ ୱାନ୍, ଆର୍ ଥିଲା ଆର୍ ଟୁ, ଆର୍ ଥିଲା ଆର୍ ଥ୍ରୀ, କିନ୍ତୁ ଯଦି ଆମେ ତିନିଟାକୁ ମୋଟ ଉପରେ ଯୋଡ଼ିଦେଉଛେ, ତାହେଲେ ତାଙ୍କର ପ୍ରତିରୋଧ କେତେ ହେବ ସେଇଟା ଆମେ ବାହାର କରିବା। ତାଙ୍କର ପ୍ରତିରୋଧ କେତେ ହେବ ବା ଯେଉଁ ମୋଟ ପ୍ରତିରୋଧ କ'ଣ କୁହାଯାଏ, କୁହାଯାଏ ସମତୁଲ୍ୟ ପ୍ରତିରୋଧ। କ'ଣ, ଆଉ ଥରେ ରିପିଟ୍ କରୁଛି, ଏକାଧିକ ପ୍ରତିରୋଧ ଯେତେବେଳେ ଆମେ ସଂଯୋଗ କରିବା, ସେମାନଙ୍କର ମୋଟ ପ୍ରତିରୋଧ କ'ଣ କୁହାଯାଏ, ସମତୁଲ୍ୟ ପ୍ରତିରୋଧ। କ'ଣ ସମତୁଲ୍ୟ, ସମତୁଲ୍ୟ ମାନେ ମୋଟ ଉପରେ କେତେ ପ୍ରତିରୋଧ ବାହାରୁଛି। ତେଣୁ ଆମେ ଏବେ କ'ଣ କରୁଛେ, ତିନୋଟି ପ୍ରତିରୋଧକୁ ସମାନ୍ତରାଳ ଭାବେ ସଂଯୋଗ କରୁଛେ, ସମାନ ଏ ସରି ତିନୋଟି ପ୍ରତିରୋଧକୁ ଆମେ ପଙ୍କ୍ତିରେ ସଂଯୋଗ କରୁଛେ, ପଙ୍କ୍ତି ମାନେ ଧାଡ଼ିରେ ସଂଯୋଗ କରୁଛେ। ଧାଡ଼ିରେ ସଂଯୋଗ କରିସାରିଲା ପରେ ତାଙ୍କର ମୋଟ ପ୍ରତିରୋଧ କେତେ ଆମେ ବାହାର କରିବା, ସେ ମୋଟ ପ୍ରତିରୋଧ କୁହାଯାଏ ସମତୁଲ ପ୍ରତିରୋଧ। ଠିକ ଅଛି, ତାକୁ ବାହାର କରିବା ପାଇଁ କ'ଣ ପ୍ରୋସେସ୍ ହେଉଛି, ଦେଖ ପ୍ରୋସେସ୍ ଏହା ହେଉଛି ଯେ ଆମ ପାଖରେ ତିନୋଟି ତ ଅଲଗା ଅଲଗା ହେଇଥିଲା, ଆମେ ତ ତିନିଟି ଯୋଡ଼ି ଦେଇଛେ, ତିନିଟା ଯୋଡ଼ି ଦେଲେ ଆମେ କ'ଣ କରିବା, ନାହିଁ ଇଏ ହେଲା ଆମର ଗୋଟେ ପ୍ରତିରୋଧ, ଇଏ ହେଲା ଆମର ଆଉ ଗୋଟେ ପ୍ରତିରୋଧ, ଇଏ ହେଲା ଆମର ଆଉ ଗୋଟେ ପ୍ରତିରୋଧ। ତିନୋଟି ପ୍ରତିରୋଧକୁ ଆମେ କ'ଣ କଲେ ନା ନା ଦେଇଦେଲେ ଆର୍ ୱାନ୍, ଇଏ ହେଲା ଆର୍ ଟୁ, ଇଏ ହେଲା ଆର୍ ଥ୍ରୀ। ଏ ତିନୋଟି ଅଲଗା ଅଲଗା ଥିଲେ, ଆମେ ତ କ'ଣ କଲେ ନା ପଙ୍କ୍ତିରେ ଯୋଡ଼ିଦେଲେ, ପଙ୍କ୍ତିରେ ଯୋଡ଼ିଦେଲେ ମାନେ ଏମିତି ଯୋଡ଼ିଦେଲେ, ଏମିତି ଯୋଡ଼ିଦେଲେ, ଠିକ ଅଛି, ଏମିତି ଯୋଡ଼ିଦେଲେ। ଯୋଡ଼ି ସାରିଲା ପରେ ଆମେ କ'ଣ କଲେ ନା ତାକୁ ନେଇ ଗୋଟେ ବ୍ୟାଟେରୀ ସହ ଲଗେଇଦେଲେ, ତାକୁ ନେଇ ଗୋଟେ ବ୍ୟାଟେରୀ ସହ ଲଗେଇଦେଲେ, ତ କ'ଣ କଲେ ବ୍ୟାଟେରୀ ସହ ଲଗେଇଦେଲେ। ତାହେଲେ ଆମର କାମ କ'ଣ ନା ଦେଖିବା ଆଙ୍କର ମୋଟ ପ୍ରତିରୋଧ କେତେ ବା ସମତୁଲ୍ୟ ପ୍ରତିରୋଧ କେତେ। ତାହେଲେ କ'ଣ କରିବା, ବ୍ୟାଟେରୀଟା ମନେକର ହେଲା ଭି, ବ୍ୟାଟେରୀ କ'ଣ ଦେଲେ ଭି, ତାମାନେ ଆମେ ଯେଉଁ ବ୍ୟାଟେରୀ ନେଇଛେ ସେ ବ୍ୟାଟେରୀ ବିଭବାନ୍ତର ଅଛି ଭି, ଆଉ ବ୍ୟାଟେରୀ ବିଭବାନ୍ତର ଭି, ଆଉ ସେ ତିନିଟାକୁ ଆମେ ସଂଯୋଗ କରିଛେ ପଙ୍କ୍ତିରେ, ଆଉ ତାଙ୍କ ଭିତରେ ମୋଟ କେତେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଇଛି, ତାଙ୍କ ଭିତରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଇଛି ଆଇ। ତାମାନେ ଆମ ପାଖରେ ତିନିଟା ଅଲଗା ଅଲଗା ଥିଲା, ଆମେ ତାକୁ ଯୋଡ଼ି ଦେଲେ, କେମିତି ଯୋଡ଼ିଲେ, ପଙ୍କ୍ତିରେ ଯୋଡ଼ିଲେ, ପଙ୍କ୍ତିରେ ଯୋଡ଼ି ଯେତେବେଳେ ବ୍ୟାଟେରୀ ସହ ଲଗେଇଦେଲେ ସେ ବ୍ୟାଟେରୀ ବିଭ୍ରାନ୍ତର ଥିଲା ଭି, ଆମେ ଦେଖିଲୁ ଯେ ବିଦ୍ୟୁତ୍ ସ୍ରୋତ ଆଇ ପ୍ରବାହିତ ହେଉଛି। ତାମାନେ ମୋଟ ବିଭ୍ରାନ୍ତର ଏଠି କେତେ ଅଛି, ମୋଟ ବିଭ୍ରାନ୍ତର ହେଲା ଭି, ଆଉ ମୋଟ ବିଦ୍ୟୁତ୍ ସ୍ରୋତ କେତେ ପ୍ରବାହିତ ହେଉଛି, ଏ ତିନୋଟି ଦେଇ କେତେ ପ୍ରବାହିତ ହେଉଛି ନା ଆଇ, ବିଦ୍ୟୁତ୍ ସ୍ରୋତ ମୋଟ ଉପରେ ପ୍ରବାହିତ ହେଉଛି। ତାହେଲେ ଆମେ କ'ଣ କହିବା, ମୋଟ ପ୍ରତିରୋଧ, ମୋଟ ପ୍ରତିରୋଧ ମାନେ ଆର୍ ଇ ମାନଙ୍କୁ ଲେଖିଦେବା କି ଆର୍ ଟୋଟାଲ ଲେଖିଦେବା, ଟୋଟାଲ କହିଲେ ଟୋଟାଲ ମୋଟ ପ୍ରତିରୋଧ, ତାହେଲେ କେତେ ହେବ ନା ଭି ବାଇ ଆଇ। ଏବେ ବୁଝିପାରିଲ, ଏଇଟା ହେଲା ତାର ମେନ୍ କନସେପ୍ଟ। ତାମାନେ ତିନୋଟି ଆଙ୍କୁ ଆମେ ଯୋଡ଼ିଛେ, ଆଉ ଜଣଙ୍କର ଅଛି ଆର୍ ୱାନ୍, ଜଣଙ୍କର ଅଛି ଆର୍ ଟୁ, ଜଣଙ୍କର ଅଛି ଆର୍ ଥ୍ରୀ, ତାଙ୍କୁ ତିନୋଟିକି ମିଶେଇଲେ ମୋଟ ପ୍ରତିରୋଧ କେତେ ହେବ, ମୋଟ ପ୍ରତିରୋଧ ହେଉଛି କ'ଣ ନା ମୋଟ ବିଭ୍ରାନ୍ତର ଡିଭାଇଡେଡ୍ ବାଇ ମୋଟ ବିଦ୍ୟୁତ୍ ସ୍ରୋତ। ଏଇଟା ବି ଓମ୍ସ ଲ, ଭି ଇଜ୍ ଇକ୍ୱାଲ୍ ଟୁ ଆଇ ଆର୍, ତାହେଲେ ଆଇ ଇଜ୍ ଇକ୍ୱାଲ୍ ଟୁ କେତେ, ଆଇ ଇଜ୍ ଇକ୍ୱାଲ୍ ଟୁ ଭି ବାଇ ଆର୍। ଠିକ ସେଇଭଳି ଆଇ ଭି ବାଇ ଆର୍ ମାନେ ମୋଟ ବିଭ୍ରାନ୍ତର ବାଇ, ଏଇଟା ଏମିତି ହେବ ଆଇ ଇଜ୍ ଇକ୍ୱାଲ୍ ଭି ବାଇ ଆର୍ ବା ଆର୍ ଇଜ୍ ଇକ୍ୱାଲ୍ ଟୁ ଭି ବାଇ ଆଇ, ଆର୍ ଇଜ୍ ଇକ୍ୱାଲ୍ ଭି ବାଇ ଆଇ। ଏବେ ଆମେ ଆର୍ଟା ବାହାର କରୁଛୁ, ତାହେଲେ ଆର୍ କ'ଣ ହେଲା, ମୋଟ ବିଭ୍ରାନ୍ତର ବାଇ ମୋଟ କରେଣ୍ଟ। ଠିକ ସେଇଠି ଆମେ କଲେ ତିନିଟାକୁ ଯୋଡ଼ିଦେଲେ, ମୋଟ ବିଭ୍ରାନ୍ତର ହେଲା ଭି, ବିଦ୍ୟୁତ୍ ସ୍ରୋତ କେତେ ହେଲା ଆଇ, ତେଣୁ କେତେ ହେଲା, ମୋଟ ପ୍ରତିରୋଧ ହେଲା ମୋଟ ବିଭ୍ରାନ୍ତର ବାଇ ମୋଟ କରେଣ୍ଟ। ଏବେ ବୁଝିପାରିଲା ଏଟା କେତେ ହେଲା, ତାହେଲେ ଆମେ କେମିତି ପାଇଲେ, ଆମେ ପାଇଲେ ଯେ
ମୋଟ ପ୍ରତିରୋଧ ବା ସମତୁଲ୍ୟ ପ୍ରତିରୋଧ ବା ଆର୍ ଟୋଟାଲ ଆମେ ଲେଖିବା, ଟୋଟାଲ କଲେ ନେଟ ଟୋଟାଲ ଉପରେ ଆର୍ ଟୋଟାଲ ଆମେ କେତେ ପାଇଲେ ନା ଭି ବାଏ ଆଇ, କେତେ ପାଇଲେ ନା ଭି ବାଏ ଆଇ, ଏଇଟା ମନେ ରହିଲା, ଏଇଟା ବକ୍ସ କରି ରଖିଦେଲି। ତାପରେ ମେନ୍ ଜିନିଷ ଏଠି ଗୋଟେ କି ଜାଣିବା ଜିନିଷ ଅଛି କ'ଣ ନା, ଏଇ ଯେଉଁ ବିଦ୍ୟୁତ ଆଇ ଏଇଟା ସମସ୍ତ ଭିତରେ ଦେଇ ଯାଉଛି, ତା ମାନେ ମନେକର ଏଇଟା ହେଲା ମୋର ଗୋଟେ ପ୍ରତିରୋଧ ବା ଏଇଟା ହେଲା ମୋର ଗୋଟେ ତାର, ମୁଁ ତାକୁ କ'ଣ କରିବି ନା ଆଉ ଗୋଟେ ତାର ଆଣି ଯୋଡ଼ିବି, ଆଉ ଗୋଟେ ତାର ଆଣି ଯୋଡ଼ିବି, ତା ମାନେ ଏକ୍ଜାମ୍ପଲ ସ୍ୱରୂପ ମୁଁ କ'ଣ କହୁଛି ନା, ଇଏ ହେଇଗଲା ଦୁଇଟା ତାର, ଦୁଇଟା ମାର୍କର ଅଛି, ମନେକର ଏଇଟା ହେଉଛି ଦୁଇଟା ତାର, ଇଏ ହେଲା ଗୋଟେ ତାର, ଇଏ ହେଲା ଗୋଟେ ତାର, ଏମିତି ଯୋଡ଼ା ହେଇଛି, ଠିକ ସେଭଳି ଆଉ ଗୋଟେ ବି ଯୋଡ଼ା ହେଇଛି। ବିଦ୍ୟୁତ ସ୍ରୋତ ଏ ତାର ଫୁଟେଇକି ଦେବ, ଠିକ ସେଇ ବିଦ୍ୟୁତ ସ୍ରୋତ ଆ ଭିତରେ ପଶିଯିବ, ତା ମାନେ ଏଇ ଯେଉଁ ବିଦ୍ୟୁତ ସ୍ରୋତ ଯାଉଛି ଗୋଟେ ଭିତରେ ପଶିଯିବ, ତା ମାନେ ଭାବ ଯେ ଇଏ ହେଲା ଗୋଟେ ପାଇପ, ଇଏ ହେଲା ଗୋଟେ ପାଇପ, ଦୁଇଟା ପାଇପ ଯୋଡ଼ା ହେଇଛି, ପାଇପ ଭିତରେ ଯେଉଁ ପାଣି ଯିବ ଯେତିକି ପାଣି ଆ ଭିତରେ ପଶିଯିବ ଠିକ ସେତିକି ପାଣି ତ ତା ଭିତରେ ପଶିଯିବ, ଠିକ ସେଇଭଳି ଏଠି କ'ଣ ହବ ନା, ଇଏ ଯେଉଁ ବିଦ୍ୟୁତ ସ୍ରୋତ ଏମିତି ଯେଉଁ ଆଉଛି ବ୍ୟାଟେରୀ ଯାଉଛି ବିଦ୍ୟୁତ ସ୍ରୋତ, ଆ ଭିତରେ ଯେତିକି ବିଦ୍ୟୁତ ସ୍ରୋତ ଯିବ ତା ଭିତରେ ମଧ୍ୟ ସେତିକି ବିଦ୍ୟୁତ ସ୍ରୋତ ଯିବ, ଆ ମଧ୍ୟରେ ମଧ୍ୟ ସେତିକି ବିଦ୍ୟୁତ ସ୍ରୋତ ଯିବ। ତା ମାନେ ଯେତେବେଳେ ପଙ୍କ୍ତିରେ ସଂଯୋଗ କରୁ ତିନୋଟି ପ୍ରତିରୋଧକୁ, ପ୍ରତ୍ୟେକ ପ୍ରତିରୋଧ ମଧ୍ୟରେ ସମାନ ସମାନ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ଏଇଟା ହେଲା ମେନ୍ ପଏଣ୍ଟ। ମେନ୍ ପଏଣ୍ଟ କ'ଣ, ଯେତେବେଳେ ପଙ୍କ୍ତିରେ ସଂଯୋଗ ହୁଏ ପ୍ରତିରୋଧ ମାନେ ବିଦ୍ୟୁତ ସ୍ରୋତଟା ସମସ୍ତ ମଧ୍ୟ ହିଁ ସମାନ ସମାନ ଭାବେ ଗତି କରେ, ଏଇଟା ବୁଝିପାରିଲ। ତାପରେ ଆଉ ଗୋଟେ ଜିନିଷ କ'ଣ ହୁଏ, ଆଉ ଗୋଟେ ଜିନିଷ କ'ଣ ହୁଏ ନା, କିନ୍ତୁ ବିଭବାନ୍ତର ପ୍ରତ୍ୟେକ ପ୍ରତିରୋଧରେ ବାଣ୍ଟି ହେଇଯାଏ, ଠିକ ଅଛି। ଏ ବିଭବାନ୍ତର ମାନେ କ'ଣ କହୁଛି, ବିଭବାନ୍ତର ମାନେ ଆମେ ଆଗରୁ କ'ଣ ଜାଣିଥିଲେ, ଏକ କୁଲମ୍ବ ଚାର୍ଜର ପ୍ରଭାବ ପାଇଁ ବା ଏକକ ପରିମାଣ ଚାର୍ଜର ପ୍ରଭାବ ପାଇଁ ହେଉଥିବା କାର୍ଯ୍ୟ ସହ ସମାନ। ତା ମାନେ ଏଇ ଏଇଟା ହେଲା ପ୍ଲସ୍, ଏଇଟା ହେଲା ବ୍ୟାଟେରୀର ମାଇନସ୍, ପ୍ଲସ୍ ଆଉ ମାଇନସ୍ ଭିତରେ ଭିଭବାନ୍ତର ଭି ମାନେ ଗୋଟେ ଚାର୍ଜ ଆମେ ଏଇଠୁ ନେଇ ନେଇ ବୁଲେଇ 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 ଯଦି ଏଇଠି ଆଣି ପହଞ୍ଚେଇବା, କେତେ ଶକ୍ତି ଦରକାର, ଶକ୍ତି ଦରକାର ଭି, ଭି ଜୁଲ ଶକ୍ତି ଦରକାର। ତା ମାନେ ଏକକ ଚାର୍ଜ ଚାର୍ଜକୁ ଏଠୁ ବୁଲେଇ ବୁଲେଇ ଆଣି ଏଠି ପହଞ୍ଚିବା ପାଇଁ ଭି ଶକ୍ତି ଦରକାର। ତା ମାନେ ଏଠି ବୁଝ, ତା ମାନେ ଆମ ଚାର୍ଜ ଏଟା କୁଆଡେ ଯିବ, ଚାର୍ଜଟା ଏମିତି ବାହାରିବ ଏଇ ବାଟ ଦେଇ ଯିବ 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 ଯାଇ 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 ଏମିତି ପଶିବ, ଆ ଭିତରେ ପଶିବ, ଆ ଭିତରେ ପଶିବ, ଏଠି ଆସି ବାହାରିବ, ଏଟା ବୁଝିପାରିଲ। ଆଉ ଟୋଟାଲ ତା ରାସ୍ତାକୁ ଯିବା ପାଇଁ ବା ସେ ଟୋଟାଲ ବାଟକୁ ଯିବା ପାଇଁ ତାକୁ ଭି ଶକ୍ତି ଆବଶ୍ୟକ, ଟୋଟାଲ ବାଟକୁ ଯିବା ପାଇଁ ଭି ଶକ୍ତି ଆବଶ୍ୟକ। ତା ମାନେ ଏଠି ମନେକର ଏଠି ଭି ୱାନ୍, ଏଟା ଭି ଟୁ, ଏଠି ଭି ଥ୍ରୀ, ତମେ ଏଠି କହିଦେଉଛି। ତା ମାନେ କ'ଣ ହେଇଛି ନା, ଏଇ ପ୍ରତିରୋଧର ଦୁଇ ଏଗ୍ର ମଧ୍ୟରେ ବିଭବାନ୍ତର ଅଛି ଭି ୱାନ୍, ଆମ ମଧ୍ୟରେ ବିଭବାନ୍ତର ଅଛି ଭି ଟୁ, ଆମ ମଧ୍ୟରେ ବିଭବାନ୍ତର ଅଛି ଭି ଥ୍ରୀ। ତାମାନେ ମୋଟ ବିଭବାନ୍ତର ଯେତେବେଳେ ଆମେ ବ୍ୟାଟେରୀରେ ଦେଇଛେ ଭି, ଯେତେବେଳେ ଆମେ କ'ଣ କରିବା ନା, ଏଇ ଦୁଇ ତିନୋଟି ପ୍ରତିରୋଧ ଲଗେଇଦେବା, ତିନୋଟି ପ୍ରତିରୋଧ ଆମେ ଯେତେବେଳେ ଭୋଲ୍ଟ ମିଟର ଲଗେଇଦେଲେ, ଆମେ କ'ଣ କଲେ ଭୋଲ୍ଟ ମିଟର ଲଗେଇଦେଲେ, ଆମେ ଦେଖିଲେ ଯେ ଭୋଲ୍ଟ ମିଟର ଲଗେଇଦେଲା ବେଳେ ଆମେ କ'ଣ ଦେଖିଲେ ଯେ ତାଙ୍କ ଭିତରେ ପ୍ରତିରୋଧ ବିଭବାନ୍ତର ଭି ୱାନ୍ ଭି ଟୁ ଭି ଥ୍ରୀ ହେଇଯାଇଛି। ତା ମାନେ କ'ଣ, ମୁଁ ଆଉ ଥରେ ଭଲସେ ଏକ୍ସପ୍ଲେନ୍ କରୁଛି, ଭଲସେ ଦେଖ, ଇଏ ଥିଲା ବ୍ୟାଟେରୀ, ବ୍ୟାଟେରୀର ମୋଟ ବିଭବାନ୍ତର ଭି ଥିଲା, ମୋଟ ବିଭବାନ୍ତର ଭି ଦେଲା, ବିଦ୍ୟୁତ ସ୍ରୋତ ହେଲା ଆଇ, ଆଉ ସେଇ ବିଦ୍ୟୁତ ସ୍ରୋତ ସମସ୍ତ ପ୍ରତିରୋଧ ଦେଇ ଗତି କରୁଛି। ଆଉ ଯେତେବେଳେ ଆମେ ପ୍ରତ୍ୟେକ ପ୍ରତିରୋଧ ଆର୍ ୱାନ୍ ର ପଟେ ଯେତେବେଳେ ଭୋଲ୍ଟ ମିଟର ଲଗେଇଲେ, ଦେଖିଲେ ଯେ ଆର୍ ୱାନ୍ ପ୍ରତିରୋଧର ଦୁଇ ଏଗ୍ର ମଧ୍ୟରେ ବିଭବାନ୍ତର ଅଛି ଭି ୱାନ୍, ଆଉ ଆର୍ ଟୁ ର ଦୁଇ ଏଗ୍ର ମଧ୍ୟରେ ବିଭବାନ୍ତର ଅଛି ଭି ଟୁ, ଆଉ ଆର୍ ଥ୍ରୀ ର ଦୁଇ ଏଗ୍ର ମଧ୍ୟରେ ବିଭବାନ୍ତର ଅଛି ଭି ଥ୍ରୀ। ତା ମାନେ ହେଉଛି ଆମେ ପାଇବା ଯେ ଭି ହବ ଭି ୱାନ୍ ପ୍ଲସ୍ ଭି ଟୁ ପ୍ଲସ୍ ଭି ଥ୍ରୀ। ତା ମାନେ କ'ଣ, ମୋଟ ବିଭବାନ୍ତରଟା କ'ଣ ନା, ପ୍ରତ୍ୟେକ ପ୍ରତିରୋଧ ପାଖରେ ବାଣ୍ଟି ହେଇଗଲା, ମାନେ ମୋଟ ଆମର ଏତିକି ଥିଲା, ମୋଟ ଆମକୁ କେତେ ଦିଆଯାଇଛି, ଏତିକି ଶକ୍ତି ଖର୍ଚ୍ଚ କରିବ, ଚାର୍ଜଟା ଏଉଠୁ ଏତିକି ବାଟ ଗଲା ଭିତରେ କେତେ ଶକ୍ତି ଖର୍ଚ୍ଚ କରିବ, ନା ଭି ଶକ୍ତି ଖର୍ଚ୍ଚ କରିବ। ଆଉ ସେ କେଉଁ କେଉଁ ଜାଗାରେ ଖର୍ଚ୍ଚ କରିବ ନା, ଏଇ ଜାଗାରେ ଖର୍ଚ୍ଚ କରିବ, କାରଣ ଏଇଠି ତାକୁ ବହୁତ ବାଧା ଦିଅନ୍ତି, ଏମାନେ କ'ଣ, ଏମାନେ ହେଲେ ପ୍ରତିରୋଧ, ତାକୁ ବାଧା ଦିଅନ୍ତି, ବାଧା ଦେଇ ମାନେ ସେ ଶକ୍ତି ପ୍ରୟୋଗ କରି ତାଙ୍କୁ ଅତିକ୍ରମ କରିଯିବ, ତେଣୁ ଏଇ ଯେଉଁ ମୋଟ ଶକ୍ତି ଥିଲା ସେ ଆ ପାଖରେ କିଛି ଶକ୍ତି ବ୍ୟୟ କରିବ, ତା ପାଖରେ କିଛି କରିବ, ତା ପାଖରେ କିଛି କରିବ, ଟୋଟାଲ ସବୁ ଶକ୍ତି ବ୍ୟୟ କରିବ ଏଇ ତିନୋଟି ପାଖରେ। ତା ମାନେ ଟୋଟାଲ ଶକ୍ତି ଇଜ୍ ଇକ୍ୱାଲ୍ ଟୁ ପ୍ରଥମ ମାନେ ଟୋଟାଲ ଶକ୍ତି ବ୍ୟୟ, ଏଠି କେତେ ଶକ୍ତି, ଏଠି କେତେ ଶକ୍ତି, ଏଠି କେତେ ଶକ୍ତି। ତା ମାନେ ମୋଟ ବିଭବାନ୍ତରଟା କ'ଣ ହେଲା, ଏଇଠି ପ୍ରତ୍ୟେକ ପାଖରେ ବାଣ୍ଟି ହେଇଗଲା, ଏଠି ବିଭବାନ୍ତର ଭି ୱାନ୍, ଏଠି ଭି ଟୁ, ଏଠି ଭି ଥ୍ରୀ। ତା ମାନେ ଏଇ ଯେଉଁ ଭିଟା ଥିଲା, ଏଠି ଭି ୱାନ୍ ଯିବ, ଏଠି ଭି ଟୁ ଯିବ, ଏଠି ଭି ଥ୍ରୀ ଥିବ, ତା ମାନେ ଏଠି ବିଭବାନ୍ତର, ଏଠି ବିଭବାନ୍ତର, ଏଠି ବିଭବାନ୍ତର, ଏବେ ବୁଝିପାରୁଥିବ। ତାହେଲେ ଏଟା ନେଟ୍ ସର୍କିଟ ହେଲା, ସର୍କିଟରେ ମୋଟ ବିଭବାନ୍ତର ଭି ୱାନ୍ ଦିଆ ହେଲା, ଆଉ ଆର୍ ୱାନ୍ ର ଦୁଇ ଏଗ୍ର ମଧ୍ୟରେ ବିଭବାନ୍ତର ଭି ୱାନ୍ ହେଲା, କେମିତି ଆମେ ଭୋଲ୍ଟ ମିଟର ଲଗେଇ ମାପିଲେ ଭି ୱାନ୍, ଆଉ ଆର୍ ଦୁଇ ଏଗ୍ର ମଧ୍ୟରେ ବିଭବାନ୍ତର ଭି ଟୁ, ଆର୍ ଦୁଇ ଏଗ୍ର ମଧ୍ୟରେ ବିଭବାନ୍ତର ଭି ଥ୍ରୀ। ତାହେଲେ ଆମେ ଏହା ପାଇବା ଯେ ଭି ହବ ଭି ୱାନ୍ ପ୍ଲସ୍ ଭି ଟୁ ପ୍ଲସ୍ ଭି ଥ୍ରୀ। କାହିଁକି ଏମିତି ହବ, ଏହା ହବ, ଏହାର କାରଣ ହେଉଛି କାରଣ ମୋଟ ବିଭବାନ୍ତରଟା ପ୍ରତ୍ୟେକ ଦେହରେ ବାଣ୍ଟି ହେଇଯିବ, କାରଣ ମୋଟ ଶକ୍ତି ଏଉଠୁ ଏତିକି ଯିବା ପାଇଁ ତାକୁ ଟୋଟାଲ ମୋଟ ଉପରେ ଶକ୍ତି ଦିଆହେଇଛି, ଭି ଶକ୍ତି ଦିଆହେଇଛି ବା ଭି ଜୁଲର ଶକ୍ତି ଦିଆହେଇଛି, ସେ ସବୁ ଶକ୍ତିକି କିଛି କିଛି ବାଣ୍ଟି ବାଣ୍ଟି ଯିବ, ଏଠି କିଛି ବାଣ୍ଟିବ, ଏଠି କିଛି ବାଣ୍ଟିବ, ଏଠି କିଛି ବାଣ୍ଟିବ, ତେଣୁ ଭି ହବ ଭି ୱାନ୍ ପ୍ଲସ୍ ଭି ଟୁ ପ୍ଲସ୍ ଭି ଥ୍ରୀ। ଆଉ ଏଟା ହେଲା ସେକେଣ୍ଡ ପଏଣ୍ଟ। ଆଉ ଫାର୍ଷ୍ଟ ପଏଣ୍ଟ କ'ଣ କହିଥିଲି, ଏଇ ଯେଉଁ ବିଦ୍ୟୁତ ସ୍ରୋତ ହେଲା ସେ ସମସ୍ତଙ୍କ ଦେଇ ପାସ୍ କରେ, ତାମାନେ ଆ ଆରେ ମଧ୍ୟ ଦେଇ ସେ ଆଇ ପାସ୍ କରିବ, ଆ ମଧ୍ୟ ଦେଇ ଆଇ ପାସ୍ କରିବ, ଆ ମଧ୍ୟ ଦେଇ ମଧ୍ୟ ଆଇ ପାସ୍ କରିବ, ମାନେ ଆର୍ ୱାନ୍ ମଧ୍ୟ ଦେଇ କେତେ ବିଦ୍ୟୁତ ସ୍ରୋତ ପାସ୍ କରିବ, ଆଇ କରିବ, ଆଉ ଆର୍ ଟୁ ମଧ୍ୟ ଦେଇ କେତେ କରିବ, ଆଇ କରିବ, ଆଉ ଆର୍ ଥ୍ରୀ ମଧ୍ୟ ଦେଇ ମଧ୍ୟ ଆଇ କରିବ, କାରଣ ସେଇ ସେଇ ଗୋଟିଏ ବିଦ୍ୟୁତ ସ୍ରୋତ ତିନିଟାଙ୍କ ଭିତରେ ପଶି ଯାଉଛି, ତା ମାନେ ଯେମିତି ପାଇପ୍ ଭିତରେ ପାଣି ପଶିଯାଏ ଠିକ ସେଭଳି ପଶି ଯାଉଛି, ତ ସମସ୍ତ ମଧ୍ୟରେ ବିଦ୍ୟୁତ ସ୍ରୋତ ସମାନ ଦେବ। ତାହେଲେ
आउ थे भलसे चित्र कर दौर तापर आम डेरिवेशन करवा केमी कौन हो डेरिवेशन आम कौन करवा जे मोर हो गला एटा बैटरी एटा कौन होगा एटा हो गला बैटरी एटा बैटरी होगा प्लस एटा होगा बैटरी माइनस ये कौन ना ये तीनो प्रतिरोध लगे ये कौन लगे तीनो प्रतिरोध लगे तीन टी प्रतिरोध लगे आउ कौन ये प्रतिरोध रोज एटा होगा आर वन एटा होगा आर टू एटा होगा आर थ्री आटा होगा आर थ्री ये मोट विभवांतर है भि आउ ये विभवांतर के विभवांतर हो वन ये विभवांतर हो टू ये विभवांतर हो थ्री आउ कौन ये जो विद्युत जो आई प्रभाव कर आई समस्त को दे जाऊँ तेनाली विद्युत भी आई वन आर वन पाखे विद्युत आई वन एटी भी से आई वन आई बा से आई ये जो जब आई जाऊँ टोटाल पर आई जाऊँ से आई समस्त भितर दे जीव एटी भी आई एटी भी आई एटी भी आई ए बुझीपाल आउ आम कौन पाइले आम पाइले जे भि इज इक्वल टू कौन पाइले भि इज इक्वल टू भि वन प्लस भि टू प्लस भि थ्री यहीटा आम पाइले मोट ये बांटी होगी जीव मोट विभवांतरटा बांटी होगी जीव तेल आम कौन करवा ये भि जगह आम कौन लिखा आम भि जगह लिखा भि इज इक्वल टू आई इंटू आर टोटाल आर टोटाल मैंने आम कौन पाई ओम्स लॉ है कौन भि इज इक्वल टू आई हेला ओम्स लॉ तेनाली मोट विभवांतर इज इक्वल टू मोट विद्युत इंटू मोट प्रतिरोध सब जगह मोट बसाला भि इज इक्वल टू आई आर मैंने विभवांतर हूँ कौन विद्युत गुणन प्रतिरोध आम कौन कले ना मोट शब्द यूज कले मोट विभवांतर इज इक्वल टू मोट विद्युत गुणन मोट प्रतिरोध ये से कले भि हो मोट विभवांतर तेल मोट विभवांतर के मोट विद्युत कहे आई गुणन मोट प्रतिरोध तेल बुझीपाल ये भिटा मुझे कहीं आई आर टी लिखिली आई इंटू मोट प्रतिरोध लिखिली यहीपाई लिखिली कहना ये भि हो मोट विभवांतर मोट विभवांतर तो क्या सामान मोट विभवांतर मोट विद्युत गुणन मोट प्रतिरोध सह सामान तेणु भि इज इक्वल टू मोट विद्युत है आई और मोट प्रतिरोध है आर टी इज इक्वाल टू भि ओन के भि ओन हो प्रतिरोध आम बाहर करेंगे भि ओन के भि ओन हम आई इंटु आर ओन आई इंटु आर ओन कहीं गला ना ये विद्युत हो आई एटी भी आई एटी आई सबुट आई आर प्रतिरोध है आर ओन तेल भि ओन के भि ओन हम आई इंटु आर ओन कहना आई रे तार आर ओन गुणले आम तार भि ओन पाइबा प्लस ठीक से भले एटी आम ओम्स लॉ अप्लाई कर ओम्स लॉ ये अप्लाई कले कौन हम भि टूटा के आई इंटु आर टू भि टू हम आई इंटु आर टू ये भि टू है आई इंटु आर टू कहीं भि टू इक्वल टू आ भितर विद्युत आई प्रतिरोध आर टू तो आई रे आर गुणले आई रे आर टू गुणले आम पहले भि टू ठीक से भले भि थ्री के भि थ्री हम आई इंटु आर थ्री भि थ्री के आई इंटु आर थ्री एवं देख आम कौन कर आई टाइम कमन नहीं आम कौन करवा ना ये लिखते आई इंटु आर टी आर टी है कौन समतुल्य प्रतिरोध बा मोट प्रतिरोध ये कहीं कहला ना मोट विभवांतर है मोट विद्युत गुणन मोट प्रतिरोध तेणु आई इंटु आर टी लिखले इज इक्वाल टू तो कौन कर आई कमन नहीं आई कमन ना कौन रहा आर ओन प्लस आर टू प्लस आर थ्री रहा ये पाखर आई ये पाखर आई आम क्यासल करदे क्यासल कले कौन पाइले क्यासल कले आम पाइले जे आर टोटाल इज इक्वाल टू के पाइले आर ओन प्लस आर टू प्लस आर थ्री यहीटा आम फाइनाल पाइले मैंने आम पाखे तीनो प्रतिरोध था कौन थी आर ओन आर टू थी आर थ्री थी आनो प्रतिरोध आम के संजोग करे तीनो प्रतिरोध को आम पंक्ति में संजोग करे गोटे धाड़ी में संजोग करे जदि आम तीनो प्रतिरोध को धाड़ी में संजोग करवा तेल मोट प्रतिरोध कौन हम मोट प्रतिरोध कौन हम ना आर टोटाल इज इक्वल आर ओन प्लस आर टू प्लस आर थ्री मैंने जेतोटी प्रतिरोध देव समस्त को आम मिसई देवा तुम जदि यहाँ अच्छे टू ओम अच्छी आउ गोटे मन कर चार ओम अच्छी आउ गोटे अच्छे छ ओम अच्छी से तीनो जब पंक्ति लगे तो मोट के मोट कौन हम ना मिसीज मिसले के दुई चार छः छः बार तेल मोट के मोट हो बार मैंने जी एकाधिक प्रतिरोध मैंने पंक्ति में लगे तेनालीर मोट प्रतिरोध के मोट प्रतिरोध कौन मैंने समस्त प्रतिरोध गुड़ा मिसीज कौन हम समस्त प्रतिरोध गुड़ा मिसीज ये बुझीपाल समस्त प्रतिरोध मिसीज आईटी गोटा कथ मन रखे जे कौन मन रख जेहेतु ये समस्त प्रतिरोध मिसी जा मैंने ये कौन होना लिभे दूचे ये जदि आम पाखे कौन अच्छी ना आर आम कैसे पाइले आर टोटाल आम पाइले कैसे पाइले आर ओन प्लस आर टू प्लस आर थ्री प्लस आर फोर एम जितेटा थी सेमती चलो जिते आम पाखे प्रतिरोध थी तरह मोट प्रतिरोध के समस्त मिसीद आईटी गोटे जिनस नोट कराए मोट प्रतिरोधा इंडिविजुआल प्रतिरोध बड़ ताने मोट प्रतिरोध कौन हम ना समस्त बड़ हम ताने मनकर आम गोटे ना दुई ओम ना आउ गोटे ना तीन ओम ना आउ गोटे ना चार ओम ना तो मोटा के मोटा के मोटा हम तीन दुई पाँच चार नौ मोटा नाइन ओम हम ये जो मोट प्रतिरोध आम पाइले से मोट प्रतिरोधा समस्त प्रतिरोध ठीक बड़ हम कारण से मिसाई तमें नौमटा क्या बड़ दुई ओम टू बड़ ए नौमटा तीन ओम टू बड़ ए नौमटा चार ओम टू बड़ तमें मोट प्रतिरोधता
ସମସ୍ତଙ୍କର ନିଜ ନିଜ ପ୍ରତିଯୋଗିତାରେ ଅଧିକ ହେବ। ଏ ନର୍ମଟା ଆଠୁ ବଢ଼ାବ ଆଠୁ ବଢ଼ାବ ଆଠୁ ବଢ଼ାବ ଠିକ। ତା ମାନେ ହେଉଛି ଏ ଯେଉଁ ଆର୍ ଟୋଟାଲ ବା ଯେଉଁ ମୋଟ ପ୍ରତିରୋଧତା ସେଟା ଆର୍ ୱାନ୍ ଠୁ ବଢ଼ାବ ଆର୍ ଟୁ ଠୁ ବଢ଼ାବ ଆର୍ ଥ୍ରୀ ଠୁ ବଢ଼ାବ ଆର୍ ଫୋର୍ ଠୁ ବଢ଼ାବ। ବୁଝିପାରିଲ? ତା ମାନେ ଏଠୁ ଆମେ କ'ଣ ଜାଣିଲେ, ଯଦି ଆମ ପାଖରେ ଏକାଧିକ ପ୍ରତିରୋଧ ଅଛି, ସେ ଏକାଧିକ ପ୍ରତିରୋଧ ଯଦି ଆମେ ପଙ୍କ୍ତିରେ ଲଗେଇ ଦେଉଛେ ତାହେଲେ ମୋଟ ପ୍ରତିରୋଧ କ'ଣ ହେବ, ବଢ଼ିଯିବ। ତା ମାନେ ଆର୍ ଟୋଟାଲଟା ଆଙ୍କ ଠୁ ବଡ଼। ମାନେ ଯଦି ଇଏ ଅଛି ଦୁଇ, ଇଏ ଅଛି ତିନି, ଇଏ ଅଛି ଚାରି, ଯୋଉଠି ଆମେ ଏଇ ଏକ୍ସାମ୍ପଲ ନେଇଛେ, ଦୁଇ ଅଛି ତିନି ଅଛି ଚାରି ଅଛି, ମୋଟଟା କେତେ ହେଲା, ନଅ ହେଇଗଲା। ମାନେ ସମସ୍ତଙ୍କ ଠାରୁ ବଢ଼ିଗଲା। ତାହେଲେ ଏବେ ବୁଝିଲ ପ୍ରତିରୋଧ ମାନଙ୍କୁ ପଙ୍କ୍ତିରେ ସଂଯୋଗ କଲେ କ'ଣ ହେବ, ତାଙ୍କ ପ୍ରତିରୋଧ ଗୁଡ଼ା ମିଶିଯିବ, ମୋଟ ପ୍ରତିରୋଧଟା କେତେ ହେବ, ସବୁ ପ୍ରତିରୋଧ ମିଶେଇ ଦେବା ଯେତିକି ହେବ ସେଟା ହେବ ମୋଟ ପ୍ରତିରୋଧ। ଆଉ ଆଉ ଗୋଟେ କ'ଣ ହେବ, ଆଉ ଗୋଟେ କ'ଣ ହେବ ନା, ତାଙ୍କର ପ୍ରତିରୋଧଟା ସମସ୍ତଙ୍କ ଠାରୁ ଅଧିକ ହେବ ବା ପ୍ରତିରୋଧ ବଢ଼ିଯିବ। ତେଣୁ ମନେ ରଖ ପ୍ରତିରୋଧ ମାନଙ୍କୁ ପଙ୍କ୍ତିରେ ସଂଯୋଗ କଲେ ମୋଟ ପ୍ରତିରୋଧଟା ବଢ଼ିଯାଇଥାଏ। ବୁଝିପାରିଲ? ଆଉ ତାକୁ ସରିଲା ପରେ ଆଉ ଦୁଇଟା ମେନ୍ ପଏଣ୍ଟ ମୁଁ କ'ଣ କହିଲି ନା, ଯେତେବେଳେ ପଙ୍କ୍ତିରେ ଲଗାଯାଇଥାଏ ପ୍ରତିରୋଧ ଗୁଡ଼ାକୁ, ଯେଉଁ ବିଦ୍ୟୁତ୍ ମୋଟ ବିଦ୍ୟୁତ୍ ସମସ୍ତଙ୍କ ଦେଇ ପାସ୍ କରେ, ସମସ୍ତଙ୍କ ଭିତରେ ଦେଇ ପାସ୍ କରେ। ମାନେ ଟୋଟାଲ ମୋଟ ଉପରେ ବିଦ୍ୟୁତ୍ ଆଇ ହେଉଛି ସେ ଏଇ ଆ ମଧ୍ୟରେ ଦେଇ ଗତି କରିବ, ଆ ମଧ୍ୟରେ ଦେଇ ଗତି କରିବ, ଆ ମଧ୍ୟରେ ମଧ୍ୟ ଗତି କରିବ। କିନ୍ତୁ ଫରକ କ'ଣ ହେବ, ଫରକ ଏଇଟା ହେବ, ଭି ହେଇଯିବ ଭି ୱାନ୍ ପ୍ଲସ୍ ଭି ଟୁ ପ୍ଲସ୍ ଭି ଥ୍ରୀ। ତା ମାନେ ମୋଟ ବିଭବାନ୍ତର ଯେଉଁ ବ୍ୟାଟେରୀ ଅଥବା ଭି, ସେ ସମସ୍ତଙ୍କ ଭିତରେ ବାଣ୍ଟି ହେଇଯିବ। କାହିଁକି ନା ମୋଟ ଶକ୍ତି ତାକୁ ଏତିକି ମିଳୁଛି, ସେ ଶକ୍ତି ଏଠି କିଛି ଖର୍ଚ୍ଚ କରିବ, ଏଠି କିଛି ଖର୍ଚ୍ଚ କରିବ, ଏଠି କିଛି ଖର୍ଚ୍ଚ କରିକି ଫେରିକି ପଳାଇଆସ। ତେଣୁ ଏତିକି ଏବେ ବୁଝିପାରିଲ? ଆଜି ପାଇଁ ବାସ୍ ଏତିକି ଥିଲା। ଆଜି ଆମେ ଜାଣିଲେ ପ୍ରତିରୋଧର ସଂଯୋଗ କ'ଣ, ପଙ୍କ୍ତି ସଂଯୋଗ କ'ଣ, ଆଉ ସମତୁଲ ପ୍ରତିରୋଧ ଆମେ କେମିତି ବାହାର କରିବା ପଙ୍କ୍ତି ସଂଯୋଗ କେସରେ। ଆଜି ପାଇଁ ବାସ୍ ଏତିକି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ।